ଛୋଟ ଗୋଟେ ପିଲା ଯେଉଁ ପ୍ରକାର ଢଙ୍ଗରେ ଏକମାତ୍ର ପିଲା ଆଉ ସବୁଠୁ ବଡ଼ କଥା ପ୍ରମୋଦ ଜୈନ ଯିଏ ସେ ଛୁଆର ବାପା ସିଏ ତାର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ବହୁତ କଷ୍ଟ କରିକିରି ସେ ପିଲାକୁ ମଣିଷ କରୁଥିଲା, ପାଠ ପଢ଼ୁଥିଲା। ତା ସାଙ୍ଗରେ ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଲା, ଗୋଟେ ସାଧାରଣ କଥାକୁ ନେଇକରି, ଯେ କିଛି ପଇସା ଲେଣଦେନକୁ ନେଇକରି ତାର ହତ୍ୟା ହୋଇଗଲା କିମ୍ବା ସେ ଆତ୍ମହତ୍ୟା କରିଗଲା। ଏ ଦୁଇଟା ଯାକ କଥା ନିଶ୍ଚିତ ଭାବରେ ବହୁତ ଗୁରୁତର। ଆଉ ଯେଉଁ ପ୍ରକାର ଢଙ୍ଗରେ ସେଇ କେସ୍କୁ ହ୍ୟାଣ୍ଡେଲ୍ କଲା, ବିଶେଷ କରି GRP, ଆମକୁ ତ ଶୁଣିକରି ଆଶ୍ଚର୍ଯ୍ୟ। ମିଡ଼ିଆ ମାଧ୍ୟମରେ ଯାହା ଦେଖିଲୁ ଯେ ତା'ର ପୋଷ୍ଟମର୍ଟମ୍ ହେଇଛି କି ନାହିଁ ତା'ର ମଧ୍ୟ ସନ୍ଦେହ ହେଉଛି। ଏବେ କଥା ହେଲା ପୋଷ୍ଟମର୍ଟମ୍ ନ କରିକି ସେ ପୋତିଲେ କେମିତି, ଯଦି ପୋତିଲେ ତାହେଲେ ଲୋକାଲ୍ ପୋଲିସ ଯେଉଁ ରିକଭର୍ କଲା ତା'ର ଡେଡ଼୍ ବଡ଼ି, ତାକୁ କାହିଁକି ସେ ଚେକ୍ କଲା ନାହିଁ ଯେ ତା'ର ପୋଷ୍ଟମର୍ଟମ୍ ହେଇଛି କି ନହେଇ। ଯଦି ହେଇନଥିଲା ତାହେଲେ ତାକୁ କରିବାର ଥିଲା। ସେସବୁ ନକରି ସିଧାସଳଖ ମିସିଂ କେସ୍ ଆକ୍ସେପ୍ଟ କରିକି କହିଦେଲେ ଯେ ତୁମ ଲାଷ୍ଟ ପୁଅର ଲାଷ୍ଟ ମିଳିଲା, ତୁମେ ନେଇଯାଅ, ପୋଡ଼ିଦିଅ। ଆଉ ଇଏ ବେଚାରା ନିରୀହ ଲୋକଟେ, ଗରିବ, ଅତି ସାଧାରଣ, ତ ସେ ସ୍ୱାଭାବିକ ଭାବରେ ପୋଲିସ କହିଥିବା କାରଣରୁ ନେଇକରି ପୋଡ଼ିଦେଲା। ଏବେ ବିଭିନ୍ନ ମହଲରୁ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା ହତ୍ୟା ନା ଆତ୍ମହତ୍ୟା, ତାପରେ ଯାଇକରି ସେ ଏବେ ସବୁ ଘଟଣା ଗୋଟେ ଗୋଟେ କରି ଯେଉଁ ପ୍ରକାର ଢଙ୍ଗରେ ସେ ଆମକୁ ତାଙ୍କ ସବିଶେଷ ବିବରଣୀ ବଖାଣିଲେ, ଏସବୁ ଶୁଣିଲା ପରେ ଆମକୁ ଲାଗୁଛି ଯେ କେଉଁଠି ନା କେଉଁଠି ଗୋଟେ ବିଶେଷ ବିରାଟ ଷଡ଼ଯନ୍ତ୍ର ଏହା ପଛରେ ଅଛି। ହୁଏତ ଟଙ୍କା ରିକଭରି ପାଇଁ ନ ହୋଇକରି ଅନ୍ୟ କିଛି କାରଣ ବି ଥାଇପାରେ। ତ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ସମବେଦନା ଜଣାଇବା ପାଇଁ ଆସିଥିଲା, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ, ଏ ବିଷୟକୁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିବୁ। ଦିନେ ଦୁଇ ଦିନ ଭିତରେ SP ବଲାଙ୍ଗୀର ଦେଖା କଲା ପରେ ପରବର୍ତ୍ତୀ ପଦକ୍ଷେପ ଭାରତୀୟ ଜନତା ପାର୍ଟି ଏ କେସ୍ରେ କ'ଣ ନେବ ତାର ନିଷ୍ପତ୍ତି ଆମେ ନେବୁ। ଏହି କେସ୍କୁ ଆମେ ଏଇଠି ଛାଡ଼ିଦେବୁ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଲଜିକାଲ୍ ଏଣ୍ଡ ପର୍ଯ୍ୟନ୍ତ ଏହି କେସ୍ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରମୋଦ ଜୈନ ଯିଏ ଡିସିଜଙ୍କ ତା ବାପା ତାଙ୍କ ସାଙ୍ଗରେ ରହିବ, ତାଙ୍କ ସୁଖ ଦୁଃଖରେ ସବୁବେଳେ ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରିବୁ। ଏ ପ୍ରକାର ପ୍ରତିଶ୍ରୁତି ଦେଇକରି ଆମେ ଆଜି ଫେରୁଛୁ। ଆସନ୍ତା ଦିନରେ ଯଦି SPଙ୍କ ସାଙ୍ଗରେ ଦେଖା ହେଲା ପରେ ସବିଶେଷ ବିଷୟ ଆମେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବୁ। ପ୍ରମୋଦ ଅଗ୍ରୱାଲଙ୍କ ପୁଅ ଲଲିତ ଅଗ୍ରୱାଲକୁ ଲଲିତ ଜୈନକୁ ଯେଉଁ ସନ୍ଦେହଜନକ ତାଙ୍କର ଲାଶ ମିଳିଥିଲା, ରେଲୱେ ପୋଲିସ GRP ପୋଲିସ ଲାଶର ପୋଷ୍ଟମର୍ଟମ କରାବାର କଥା। ଆଜି ଗୋଟେ ନୂଆ ଘଟଣା ହେଲା ଯେ ରେଲୱେ ପୋଲିସ ଲାଶର ବିନା ତଦନ୍ତରେ ନେଇକରି ପୋତି ଦେଲା। ଆଜି ଖବର ପାଇଲା ପରେ କଣ୍ଟାବାଞ୍ଜି ପୋଲିସ ଯେଉଁ ପ୍ରକାର ଲାଶକୁ ମାଟି ତଳରୁ ବାହାର କଲେ, ବାହାର କଲା ପରେ ବି ତାର ଲାଶର ପୋଷ୍ଟମର୍ଟମ ହେବା କଥା, ଆଉ ସେ ପ୍ରକାର ପୋଷ୍ଟମର୍ଟମ ନେଇ କରିକରି କେସ୍ଟାକୁ ଯେନ୍ ପ୍ରକାର ଠେଲି ଦିଆଗଲା ଯେ ଗୋଟେ ଏତେ ବଡ଼ ପ୍ରମାଣକୁ ନଷ୍ଟ କରବାର ଲାଗି ସମସ୍ତେ ଲାଗିକରି ଯେଉଁ ପ୍ରକାର ଭାବରେ ତାଙ୍କୁ ନ୍ୟାୟରୁ ବାହାର କରିଦିଆଯାଉଛି। ଭାରତୀୟ ଜନତା ପାର୍ଟି ପ୍ରମୋଦ ଜୈନ ସହିତ ଅଛୁ, ତାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନେଇ ମିଳିବା ସେ ପର୍ଯ୍ୟନ୍ତ ଆମେ ଏ କଥାକୁ ଲୋକଲୋଚନକୁ ଆଣିକରି ଏହାର ପାଇଁ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।